ମନେ ପଡ଼ିଲେ ଏବେ ଏବେ ମୋ ଗୋଡ଼ ହାତ ଥରୁଛି ନା ମୁଁ ଆମେ ମୋ ସ୍ୱାମୀ ମୋ ସାନ ପୁଅ ବି ପାଖରେ ନଥିଲା, 3 ଦିନ ପରେ ପହଞ୍ଚିଲା, ସ୍ୱାମୀର ମୋର ଛଡ଼ା ଆଉ କେହି ନାହିଁ। ସେତେବେଳେ ସମୟରେ ମାନେ ନା ରାତି କ'ଣ ଦିନ କ'ଣ ଆମେ କିଛି ଜାଣିନୁ, କେବଳ ଭଗବାନଙ୍କ ଉପରେ ଭରସା ରଖିଛୁ। 2 ଘଣ୍ଟା ବନ୍ଦ ହୋଇଗଲା ହାର୍ଟବିଟ୍ ଏବଂ ଭୁବନେଶ୍ୱର ଏମ୍ସ ଦେଲା ଯୁବକଙ୍କୁ ନୂଆ ଜୀବନ। 36 ଘଣ୍ଟାର ଚିକିତ୍ସା ପରେ ନୟାଗଡ଼ର ଯୁବକ ଶୁଭକାନ୍ତ ପାଇଲେ ନୂଆ ଜୀବନ। ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ଶୁଭକାନ୍ତ ଭାଇ, କେମିତି ଅଛନ୍ତି? ଭଲ ଅଛି। ଯେଉଁ କୁହାଯାଉଛି 2 ଘଣ୍ଟା ଆପଣଙ୍କ ହାର୍ଟବିଟ୍ ଚାଲିଲାନି, ପରେ ଶୁଣିଥିବେ ଆପଣ ଡକ୍ଟରଙ୍କ ଠାରୁ କ'ଣ ହେଇଥିଲା? ଏମିତି ତ 15 ଦିନ ପର୍ଯ୍ୟନ୍ତ ସେନ୍ସ ନଥିଲା ମୋର, ତ ମୁଁ ତ ଶୁଣିନି ସେମିତି କିଛି। ତ ଏମିତି ରାତିରେ ଶୋଇଥିଲି, ହଠାତ୍ ଛାତିରେ ଟିକେ ପେନ୍ ହେଇକି ଜଳିଲା ଭଳି ଲାଗିଲା, ତ ମାଆଙ୍କୁ ଡାକିଲି। ମାଆ ତା'ପରେ ଆମର ବ୍ଲକ୍ ମେଡ଼ିକାଲ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଠିକି ନେଇଗଲେ, ତ ସେଠିକି ନେଲା ପରେ ସେ ଚେକ୍ କଲେ, ତାଙ୍କୁ କିଛି ଜଣା ପଡ଼ିଲାନି, ତ ସେ କହିଲେ ରେଫର୍ ଏଠିକି କରିଦେଲେ। ତ ଏଠିକି ଆସିଲା ପରେ ଚେକ୍ କଲା ପରେ କହିଲା ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି। ତ ଏଠିକି ଆସିଲା ପରେ ଅଧା ଘଣ୍ଟା ଭିତରେ ମୁଁ ସେନ୍ସଲେସ୍ ହେଇଯାଇଥିଲି, ତା'ପରେ କ'ଣ ହେଇଛି ମୁଁ ଠିକ୍ସେ ଜାଣିନି। 4 ଦିନ ପୁରା ବେଡ଼୍ରେ ରହିଲେ, ଆପଣଙ୍କର ଚିକିତ୍ସା ଚାଲିଲା। ଯେଉଁ କୁହାଯାଉଛି 2 ଦିନ ହାର୍ଟବିଟ୍ ଚାଲିଲାନି, ଚିକିତ୍ସା ପରେ ଏମ୍ସ ଭୁବନେଶ୍ୱର ଆପଣଙ୍କୁ ଗୋଟେ ନୂଆ ଜୀବନ ଦେଇଛି ବା ପୁନର୍ଜନ୍ମ ମିଳିଛି ଆପଣଙ୍କୁ, ଏ କଥା ଶୁଣିଲେ ଭାବୁଛନ୍ତି ସୌଭାଗ୍ୟ ବୋଲି ଭାବୁଛନ୍ତି? ସାୟଦ ମୋ ବାପା ମା କିଛି ପୁଣ୍ୟ କରିଥିଲେ, ତ ସେଥିପାଇଁ ନୂଆ ଜୀବନ ମିଳିଛି। ଯେଉଁ ଖୁସି ଗୋଟେ ଆମେ ତ ଆପଣ ତ ଅନୁଭବ କରିନଥିବେ, ଯେହେତୁ ବେଡ଼୍ରେ ଥିଲେ ଅନୁଭବ ତ କରିନଥିବେ, ତଥାପି ମାଆଙ୍କ ଠାରୁ ବାପାଙ୍କ ଠାରୁ ଶୁଣିଥିବେ ବା ଡକ୍ଟରଙ୍କ ଠାରୁ ସବୁ କଥା ଶୁଣିଲା ପରେ କେମିତି ଅନୁଭବ କରୁଛନ୍ତି? ସେ ବହୁତ ଖୁସି ଅନୁଭବ କରୁଛି କି ନୂଆ ଜୀବନ ଗୋଟେ ମୁଁ ପାଇଛି। ବହୁତ ବହୁତ ଧନ୍ୟବାଦ ଦେବି। ନିହାତି ଆମ ସହିତ ତାଙ୍କ ମାଆ ଅଛନ୍ତି, ଯିଏ ପେସେଣ୍ଟଙ୍କ ମାଆ ଅଛନ୍ତି, ସିଧାସଳଖ ଆଲୋଚନା କରିବା କ'ଣ ହେଇଥିଲା ଘଟଣା, କେମିତି ହସ୍ପିଟାଲ କେଉଁ ଦିନ ଆଣିଲେ ଏବଂ କେତେ ଦିନର ଚିକିତ୍ସା ପରେ ତାଙ୍କ ପୁଅକୁ ନୂଆ ଜୀବନ ତାଙ୍କ ପୁଅର ମିଳିଛି ବୋଲି ଯାହା କୁହାଯାଉଛି। ମ୍ୟାଡ଼ାମ୍, ଯେଉଁ ପୁନର୍ଜନ୍ମ କଥା ଆସୁଛି, ଆପଣ ଭାବିଥିଲେ ପୁଅର ଏଇଭଳିଆ କଣ୍ଡିସନ, 2 ଘଣ୍ଟା ହାର୍ଟବିଟ୍ ଚାଲିବନି ଆଉ ତାପରେ ନୂଆ ଜୀବନ? ନା, ଯେତେବେଳେ ଡକ୍ଟର ସାର୍ କହିଲେ ଯେ ହାର୍ଟବିଟ୍ ଚାଲୁନି, ଡାଇରେକ୍ଟ ତ କହିନାହାନ୍ତି ଯେ ସାର୍ ମାନେ ଆପଣଙ୍କ ପୁଅର ହାର୍ଟବିଟ୍ ଚାଲୁନି ବୋଲି, ଯେହେତୁ ଭରସା ଦେଲେ କହିଲେ ଆମ ଚେଷ୍ଟା ଆମେ କରୁଛୁ କିନ୍ତୁ ପୁଅର ହାର୍ଟରେ ପ୍ରୋବ୍ଲେମ୍ ଅଛି, ଭରସା କେବଳ ଠାକୁରଙ୍କ ଉପରେ ରଖନ୍ତୁ ଆଉ ଆମ ଉପରେ ବିଶ୍ୱାସ ରଖନ୍ତୁ। ସେ ଡକ୍ଟରଙ୍କ ଉପରେ ବିଶ୍ୱାସ ରଖିବା ଛଡ଼ା, ଭଗବାନଙ୍କ ଉପରେ ଭରସା ରଖିବା ଛଡ଼ା ଆମ ହାତରେ ସେତେବେଳେ ଆଉ ସମୟ କିଛି ନଥିଲା, କେବଳ ସେ ଭଗବାନ ହିଁ ଆମର ସାହା ଭରସା ଆଉ କର୍ମ। ଡକ୍ଟର ସାର୍ ଯେଉଁ ସବୁ ଡକ୍ଟର ନର୍ସ ମ୍ୟାଡ଼ାମ୍ ଯେତେ ସବୁ ସାହାଯ୍ୟ ପୁଅର ଜୀବନ ପାଇଁ ପାରୁପଣେ ତାଙ୍କର ଚେଷ୍ଟା କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ପାଇଁ ଆଜି ମୋ ପୁଅକୁ ମୁଁ ପାଇଛି। ନୂଆ ଜୀବନ କଥା କୁହାଯାଉଛି, ଯେତେବେଳେ ହସ୍ପିଟାଲ ବେଡ଼୍ରେ ଆପଣଙ୍କ ପୁଅ ସଂଘର୍ଷ କରୁଥିଲେ ବା ଯେତେବେଳେ ହସ୍ପିଟାଲ ବେଡ଼୍ରେ ଥିଲେ, ସେ ସମୟ କେମିତି ଥିଲା ମ୍ୟାଡ଼ାମ୍? ସେ ସମୟ ତ ମ୍ୟାଡ଼ାମ୍ ମନେ ପଡ଼ିଲେ ଏବେ ଏବେ ମୋ ଗୋଡ଼ ହାତ ଥରୁଛି ନା ମୁଁ ଆମେ ମୋ ସ୍ୱାମୀ ମୋ ସାନ ପୁଅ ବି ପାଖରେ ନଥିଲା, 3 ଦିନ ପରେ ପହଞ୍ଚିଲା, ସ୍ୱାମୀର ମୋର ଛଡ଼ା ଆଉ କେହି ନାହିଁ। ସେତେବେଳେ ସମୟରେ ମାନେ ନା ରାତି କ'ଣ ଦିନ କ'ଣ ଆମେ କିଛି ଜାଣିନୁ, କେବଳ ଭଗବାନଙ୍କ ଉପରେ ଭରସା ରଖିଛୁ ଯେ ଜଗତରେ ସେ ଯେତେ ଠାକୁର ଅଛନ୍ତି, ଭାବିଛୁ ମୁଁ ସେଇ ଠାକୁର ମୋ ପୁଅକୁ ମାନେ ହନୁମାନଙ୍କୁ ଯେମିତି ଭଗବାନ ବଞ୍ଚାଇଥିଲେ ସେଇଭଳିଆ ମୋ ପୁଅକୁ ଜନ୍ମ ଦେଇଛନ୍ତି, ଯେ ମୁଁ ଥରେ ତାକୁ ଜନ୍ମ ଦେଇଥିଲି କିନ୍ତୁ ମୋ ଜନ୍ମ ବୃଥା, କିନ୍ତୁ ଭଗବାନ ଆଜି ଆଉ ଡକ୍ଟର ମାନେ ଏମ୍ସ ହସ୍ପିଟାଲରେ ତାକୁ ନୂଆ ଜୀବନ ଦେଇଛନ୍ତି। ଧନ୍ୟବାଦ ଏମ୍ସ, ବହୁତ ବହୁତ ଧନ୍ୟବାଦ ଆଉ ଏମ୍ସ ହସ୍ପିଟାଲକୁ ଆଉ ଡକ୍ଟର ନର୍ସ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ ହେଇଥିଲା ନୟାଗଡ଼ରୁ ଯେତେବେଳେ ଧରିକି ଆସିଲେ ପୁଅକୁ, ସେତେବେଳେ କ'ଣ ଘଟଣା ଘଟିଥିଲା, କେମିତି କାହିଁକି ପୁଅର? ଯେହେତୁ ଆମେ ଖାଇପିଇକି ରାତିରେ ଶୋଇଲୁ, 3ଟା ରାତିରେ ପୁଅର ଦେହ କ'ଣ ହେଲା, ସେ ମୋତେ ଡାକିଲେ ଯେ ମାଆ ମୋ ଦେହ କ'ଣ ହେଇଯାଉଛି। ମୁଁ କହିଲି ପୁଅ କ'ଣ ହେଉଛି କହିବାକୁ, ସିଏ କହିଲେ ଯେ ମାମା ମୁଁ କିଛି ଜାଣିପାରୁନି। ତା'ପରେ ମୁଁ ଆମର ବ୍ଲକ ରଣପୁର ବ୍ଲକ ମେଡ଼ିକାଲକୁ ଆଣିଲି, ସେଠି ଡକ୍ଟରମାନେ କହିଲେ ଯେ ଡକ୍ଟର ନର୍ସ ମ୍ୟାଡ଼ାମ୍ କହିଲେ ଆଉ ତାଙ୍କ ଦେହ ସିରିୟସ୍, ତେଣୁକରି ତାଙ୍କୁ ଅଲଗା ହସ୍ପିଟାଲକୁ ନେଇଯାଆନ୍ତୁ। ତା'ପରେ ଏମ୍ସ ହସ୍ପିଟାଲକୁ ସେ ରେଫର୍ କଲେ, ଏମ୍ସ ହସ୍ପିଟାଲକୁ ଆଣିଲୁ ଆମେ 6 ଅକ୍ଟୋବର ସକାଳ ଭୋର 6ଟାରେ ପହଞ୍ଚିଲୁ। ତା'ପରେ ଡକ୍ଟର ତାଙ୍କର ଚିକିତ୍ସା ଆରମ୍ଭ କଲେ, ଯେ କହିଲେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବହୁତ କଣ୍ଡିସନ ସିରିୟସ୍ ଅଛି ଆଉ ତାଙ୍କୁ ଇକମ୍ ମେସିନ୍ ଲାଗିବାକୁ ପଡ଼ିବ।
ଯେତେବେଳେ କହିଲେ ସେଥିପାଇଁ ବହୁତ କିଛି ପଇସା ଦରକାର। ଆଉ ତାପରେ ଆମେ ଚେଷ୍ଟା କଲୁ ପଇସା ଯୋଗାଡ଼ନ୍ତେ ସମସ୍ତେ ଆମର ଯେତେ ବନ୍ଧୁ ବାନ୍ଧବ ସମସ୍ତେ। ସେ କହିଲେ ହଉ ଠିକ୍ ଅଛି, ଯେତେ ପଇସା ଖର୍ଚ୍ଚ ହଉ କିନ୍ତୁ ପିଲାଙ୍କୁ ପୁଅକୁ ଭଲ କରିବା ପାଇଁ ଚେଷ୍ଟା କର। ଡକ୍ଟର ସାର୍ ସମସ୍ତେ ତାଙ୍କ ଚେଷ୍ଟା ଜାରି ରଖିଲେ, ତାପରେ ପୁଅ ଆଜି ନୂଆ ଜୀବନ ପାଇଛି। ଭାବରେ ପୁଅ ନୂଆ ଜୀବନ ପାଇଛି, ସେ ଭଗବାନ ରୂପରେ ଡକ୍ଟର ଆସିଥିଲେ ଆଉ ତାଙ୍କୁ ଗୋଟେ ନୂଆ ଜୀବନ ବା ପୁନର୍ଜନ୍ମ ମିଳିଛି ଶୁଭକାନ୍ତକୁ। ଆମେ ସିଧାସଳଖ ଆଲୋଚନା କରିବା ବା ପ୍ରତିକ୍ରିୟା ନେବା ସେଇ ଡକ୍ଟରଙ୍କର, ଯେଉଁ ଡକ୍ଟର ଏଭଳି ଗୋଟିଏ ଚିକିତ୍ସା କରିଛନ୍ତି ଆଉ ଚିକିତ୍ସାରେ ସଫଳ ମଧ୍ୟ ହୋଇଛନ୍ତି। ସାର୍ କ'ଣ କହିବାକୁ ଚାହିଁବେ ଏଇ ଯେଉଁ ସଫଳତା? ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ତାଙ୍କର ପରିବାର ଲୋକଙ୍କୁ, ଯିଏ ଠିକ୍ ସମୟରେ ଆଣିକି ପିଲାଟିକୁ ହସ୍ପିଟାଲରେ ପହଞ୍ଚାଇ ପାରିଲେ। ଆଉ ତାଙ୍କର ଏମ୍ସ ଉପରେ ଭରସା ଥିଲା ଯେ ସେମାନେ ଏଇଠି ରଖିକି ଟ୍ରିଟମେଣ୍ଟ କରିବେ। ତାପରେ ତାଙ୍କୁ ଆମେ ଯାହା ଯାହା କହିଛୁ, ଆମେ ତାଙ୍କୁ କହିଥିଲୁ ଯେହେତୁ 40 ମିନିଟ୍ ତାଙ୍କ ହାର୍ଟ ପୁରା ବନ୍ଦ ରହିଲା ଆଉ ଆମେ CPR କରି ବଞ୍ଚିବାକୁ ଚେଷ୍ଟା କଲୁ, ହାର୍ଟଟି କାମ କଲାନି। ଆମେ ତାଙ୍କୁ କହିଲୁ ଦେଖନ୍ତୁ ଆମ ପାଖରେ ଏବେ 2 ଅପସନ୍ ଅଛି, ଆମେ ଯେ ତାଙ୍କୁ ଡେଥ୍ ଡିକ୍ଲେୟାର୍ କରିଦେବା, ନହେଲେ ଗୋଟେ ମେସିନ୍ ଆମ ପାଖରେ ଅଛି ଯେଉଁଟା ଆମେ ଲଗେଇକି ଚେଷ୍ଟା କରିପାରିବା ଯେ ହୁଏତ ସେ ମେସିନ୍ଟି ଲଗେଇଲେ ପିଲାଟି ବଞ୍ଚିଯାଇପାରେ, କିନ୍ତୁ ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ମେସିନ୍ଟା ଲଗେଇଲେ ପିଲାଟି ବଞ୍ଚିଯିବ। କିନ୍ତୁ ଏଇଟା ଗୋଟେ ଆମ ପାଖରେ ଅପସନ୍ ଅଛି, କେତେଟା ଜାଗାରେ ଦେଶରେ କେତେଟା ଜାଗାରେ ଜିନିଷ ହେଇଛି ଆମେ ଜାଣିଛୁ, ଆମ ପାଖରେ ସେ ଏକ୍ସପର୍ଟିଜ୍ ଅଛି, ଆମ ପାଖରେ ସେ ମେସିନ୍ ଅଛି, ଆମେ ଲଗେଇକି ଚେଷ୍ଟା କରିପାରିବା। ଘର ଲୋକମାନେ ସେଥିରେ ସହମତି ଦେଇଥିଲେ ଯେଉଁଥିପାଇଁ ଆମେ ସେ ମେସିନ୍ଟି ଲଗେଇକି ଚେଷ୍ଟା କଲୁ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଟିମ୍ ଅଛି, ଦେଖନ୍ତୁ ସମସ୍ତେ ଦେଖି ଆପଣ ଦେଖିଥିବେ CPR 20-25 ମିନିଟ୍ କଲାପରେ ସମସ୍ତେ ଛାଡ଼ି ଦିଅନ୍ତି, ଥକି ଯାଆନ୍ତି, କାରଣ CPR କରିବାଟା ଗୋଟେ ବହୁତ କଷ୍ଟକର କାମ। ତ ଆମର ଯେଉଁ ଟିମ୍ ଅଛନ୍ତି, ମୋର ଯେଉଁ ମେଡ଼ିକାଲ ଆଇସିୟୁରେ ଯେଉଁ ଟିମ୍ ଅଛନ୍ତି, ଆମର ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିନିୟର ନର୍ସିଂ ଅଫିସର ଅଲଗା ଯେଉଁ ଆମର ହେଲ୍ଥରେ ଅଲଗା ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତେ ଦୀର୍ଘ 2 ଘଣ୍ଟା ଧରି କଣ୍ଟିନ୍ୟୁଅସ୍ ଭାବରେ CPR ଚାଲୁ ରଖିଥିଲେ। ତା ସହିତ ଆମର ଯେଉଁ ଆମର ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ ଆଇସିୟୁ ଇନଚାର୍ଜ ଯେଉଁ ଅଛନ୍ତି ଡକ୍ଟର କ୍ରିଷ୍ଣାଗୋଲା ସାର୍ ଅଛନ୍ତି, ସେ ବି ଆମ ସହିତ ଥିଲେ, କାରଣ ଏକ୍ମୋ ଗୋଟେ ଲଗେଇବା ଗୋଟେ କମ୍ପ୍ଲେକ୍ସ ଟେକ୍ନୋଲୋଜି ଯେ ସେଇଟା ଜଣେ ଲୋକର କାମ ନୁହଁ। ସାର୍ ଭାବିଥିଲେ କି ଜୀବନ ବଞ୍ଚିଯିବ ବା ଏଇ ଯେଉଁ ଚିକିତ୍ସା 36 ଘଣ୍ଟାର ଚିକିତ୍ସା ସଫଳ ହେବେ? ଆଶା ତ ଥିଲା ଆଗରୁ, ଆକ୍ଚୁଆଲି ମୁଁ ଜଣେ ଏକ୍ମୋ ଟ୍ରେଣ୍ଡ ଫିଜିସିଆନ୍, ତେଣୁ ଏକ୍ମୋରେ ଟ୍ରେନିଂ ନେଇଛି। ତାପରେ ଚେଷ୍ଟା କରୁଥିଲୁ ଯେ ଏମିତି ଯଦି ବାହାରେ ହେଇପାରୁଛି ଆମେ କାଇଁ ଓଡ଼ିଶାରେ କରିପାରିବାନି, କାରଣ ସେଇଥିପାଇଁ ଏସବୁ କାମ ଆମେ ବାହାରେ ଟ୍ରେନିଂ ନେଲା ପରେ ଆମେ ଓଡ଼ିଶା ଏଇଥିପାଇଁ ଆସୁଛେ, ଆମେ ଓଡ଼ିଶା ଲୋକଙ୍କ ପାଇଁ କିଛି କରିପାରିବୁ। ତେଣୁ ଚେଷ୍ଟା କରୁଥିଲୁ ଯେ ଯାହା ଯାହା ଟେକ୍ନୋଲୋଜି ଅଛି, ଲୋକମାନେ ଇଣ୍ଡିଆରେ ଅଲଗା ସେଣ୍ଟରରେ ମେଟ୍ରୋ ସିଟିରେ ବା ବାହାରେ ଯେଉଁ ଯେଉଁ ଟେକ୍ନୋଲୋଜି ସବୁ ୟୁଜ୍ ହୋଇକି ପେସେଣ୍ଟମାନଙ୍କୁ ବେନିଫିଟ୍ ମିଳିପାରୁଛି, ଆମେ ଓଡ଼ିଶା ଲୋକଙ୍କ ଦେହରେ ସେହିସବୁ ଜିନିଷ କେମିତି ବେନିଫିଟ୍ ଓଡ଼ିଶା ଆମ ଲୋକମାନେ ପାଇପାରିବେ, ସେହି ଆମେ ଚେଷ୍ଟା କରିପାରିବା। ଶୁଭକାନ୍ତ କେମିତି ଅଛନ୍ତି? ବିଲକୁଲ ଭଲ ଅଛି, ଏବେ ପୁରା ଆପଣ ଆଗରେ ଅଛି, ବସିଛି, ଚଲାବୁଲା କରୁଛି, ନର୍ମାଲ ଖିଆପିଆ କରୁଛି, ତା'ର ସବୁ ଅର୍ଗାନ୍ ଏବେ ଠିକ୍ରେ କାମ କରୁଛି, ଲଙ୍ଗସ୍ କିଡ଼ନି ହାର୍ଟ ସବୁ ଠିକ୍ରେ କାମ କରୁଛି, ପୁରା କନସିୟସ୍ ଅଛି, ଆପଣମାନଙ୍କ ସହିତ କଥା ହେଉଛି, ବହୁତ ଭଲ ଅଛି। ଆଉ ତମେ ତାକୁ ପ୍ଲାନ୍ କରୁଛୁ 2-3 ଦିନ ଭିତରେ ଡିସଚାର୍ଜ କରିବୁ, କାରଣ ଯେଉଁ ଏକ୍ମୋ ଲାଗିଥିଲା, କାନ୍ଦୁଲ ଲାଗିଥିଲା, ସେଇ ସାଇଡ଼୍ରେ ଟିକିଏ ଛୋଟ ଘା ଆଉ ଟିକିଏ ଅଛି, ସେ ଘାଟା ଶୁଖିଲେ ଆମେ ତାକୁ 2-3 ଦିନ ଭିତରେ ତାକୁ ଡିସଚାର୍ଜ କରିବା ପାଇଁ ପ୍ଲାନ୍ କରୁଛୁ। ନିହାତି ଭାବରେ ଆପଣ ଶୁଣୁଥିଲେ ସେଇ ଶୁଭକାନ୍ତଙ୍କ ପ୍ରତିକ୍ରିୟା, ତାଙ୍କ ମାଆଙ୍କ ପ୍ରତିକ୍ରିୟା ଏବଂ ଯେଉଁ ଡକ୍ଟର ତାଙ୍କୁ ଚିକିତ୍ସା କରିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣିଲେ। ଆଉ କେଉଁଭଳି ଭାବରେ ଗୋଟେ ମୃତ୍ୟୁ ମୁଖରୁ ଗୋଟେ ପୁନର୍ଜନ୍ମ ମିଳିପାରେ ତା'ର ମଧ୍ୟ ଗୋଟେ ଉଦାହରଣ ଦେଖିବାକୁ ପାଇଲେ, ଏବଂ ଯେଉଁ ଉଦାହରଣ ସୃଷ୍ଟି କରିଛି ଭୁବନେଶ୍ୱର ଏମ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।